ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ମୁଁ ଗତକାଲି କହିଥିଲି ଆଜି ଠିକ 11:30 ପହଞ୍ଚିବି, 11:30 ଠିକ୍ ପହଞ୍ଚିବି। ଦେଖନ୍ତୁ ଘଣ୍ଟାରେ 11:30 ହେଇଛି ତ ନା ଟିକେ ଏପଟସେପଟ ହେଇଯାଇଛି। ଆଚ୍ଛା ଆପଣ ବି ଆଶ୍ଚର୍ଯ୍ୟ ଥିବ ଦେଖିକିରି କ'ଣ ଏମିତି ଇଏ ମୁହଁରେ ବନ୍ଧା ହେଇଛି ପୁରା ଦେଖୁଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ କରୁଣା ଅଦୃଶ୍ୟ ଭୂତାଣୁ ଶକ୍ତି ଯେଉଁ ଶତ୍ରୁ ଆମର ମାଡ଼ି ମାଡ଼ି ଆସୁଛି, ସେଥିପାଇଁ ଆମକୁ 3 ଗାଇଡ଼ଲାଇନ୍ ଦିଆହେଇଛି। ଗୋଟେ ହେଲା ଘରେ ରୁହନ୍ତୁ, ଦ୍ୱିତୀୟ ହେଲା ମାସ୍କ ପିନ୍ଧନ୍ତୁ, ତୃତୀୟ ହେଲା ଯେଉଁଠି ବି ବାହାରକୁ ଯାଆନ୍ତୁ ସୋସିଆଲ ଡିଷ୍ଟାନ୍ସ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ପ୍ରଥମ ହେଲା ମାସ୍କ, ମାସ୍କର ଓଡ଼ିଆ କ'ଣ ହେଲା ମୁଖା, ମାସ୍କ ମାନେ ମୁଖା ବା କିଏ କହିବ ତୁଣ୍ଡି ବୋଲେ କଥା ହେଉଛି। ତେଣୁ ମୁଖା ପିନ୍ଧା, ଯେଉଁଟା କହୁଛେ ମୁଖା, ଆମେ ଯେ ମୁଖା ଆଉ ଏ ଯେଉଁ ମାସ୍କଟା ଏବେ ପିନ୍ଧା ହେଲା ଆମେ, କିନ୍ତୁ ଯଦି ଓଡ଼ିଆରେ ତାକୁ ଯଦି କହିଦେଉଛୁ ମୁଖା, ଆପଣ ଜାଣିଛନ୍ତି ଆମେ କ'ଣ କହୁନୁ, ଏଇଟା ଗୋଟେ ମୁଖା ପିନ୍ଧା ମଣିଷ। ଅର୍ଥାତ୍ ଇଏ ମଣିଷର ଭିତର ରୂପ ଗୋଟେ ଅଲଗା, ଗୋଟେ ଅଲଗା ଆଉ ବାହାର ଗୋଟେ ଲୋକ। ଆମେ ସବୁ ମୁଖା ପିନ୍ଧୁଛୁ, ଆମର ଜାଣି ଯାତ୍ରା ପର୍ବପର୍ବାଣୀରେ ସବୁ ରାଜା ରାଣୀର ମୁଖା ପିନ୍ଧା ହେଇଥାଏ, ବିଭିନ୍ନ ପ୍ରକାର ଅସୁର ଦାନବର ବିଭିନ୍ନ ପ୍ରକାରର ମୁଖା ପିନ୍ଧିକିରି ନାଚୁଥାନ୍ତି। ହଁ ପୁରୁଷମାନେ ନାରୀର ମୁଖା ପିନ୍ଧାଇ ଏବଂ ବିଭିନ୍ନ ପ୍ରକାରର ବାଘର ମୁଖା, ପଶୁପକ୍ଷୀ ମୁଖା, ରାକ୍ଷସର ମୁଖା, ବିଭିନ୍ନ ପ୍ରକାର ମୁଖା ପିନ୍ଧିକି ନାଚ ହେଉଥାଏ। କିନ୍ତୁ ଏ ଆମ ଭଦ୍ର ସମାଜରେ ତଥାକଥିତ ଶିକ୍ଷିତ ଲୋକମାନେ ବି ଅନେକ ମୁଖା ପିନ୍ଧିଥାନ୍ତି। ଅର୍ଥାତ୍ ଉପରେ ସାଉଁଳିକିରି କଥା କହି ହସ ହସ ମୁହଁ, ନରମ କଥା, ବିନମ୍ର ଭାବ, କିନ୍ତୁ ଯେମିତି ଓଲଟି ପଡ଼ିବେ ସାଙ୍ଗେ ସାଙ୍ଗେ ତଳକୁ ଚିକାଟି ଦେବେ। ତେଣୁ ଆମେ ତାକୁ କହୁ କ'ଣ ମୁଖା ପିନ୍ଧା ମଣିଷ, ଅର୍ଥାତ୍ ହିପୋକ୍ରା, ଛଳନା ଆକ୍ଟିଂ, ଛଳନା ମୁଖା ପିନ୍ଧା ମଣିଷ। ତେଣୁ ଆସତ୍ ଏ ମୁଖାଟା ଆମର ଅତି ଅଭ୍ୟାସଜନକ। ମୁଁ ଜାଣୁଛି ମୁଁ ବର୍ତ୍ତମାନ ଏଇଟା କହିଲା ବେଳେ ଟିକେ ଅସୁବିଧା ଲାଗୁଛି, କିନ୍ତୁ ଏଇଟା ଅଭ୍ୟାସ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେଉଁ ଷ୍ଟେଜ୍ରେ ଆମେ ପହଞ୍ଚିଲାଣି, ପୁଣି ଜୁନ୍ ଜୁଲାଇ ଯାଏ କ'ଣ ଚତୁର୍ଥ ଫେଜ୍ ହବ ଯେଉଁଥିରେ କି ଏଇଟା। କିନ୍ତୁ ବହୁତ ଶିକ୍ଷିତ ଲୋକ ସେ ଷ୍ଟାଇଲ୍ ମାରିକିରି ଓଭରକଣ୍ଠ ହେଇକିରି ବାହାରକୁ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ବାପ ପୁଅ ମା ଝିଅ ହଁ ଶାଶୁ ବୋହୁ, କିନ୍ତୁ ସେମାନେ ମାସ୍କ ପିନ୍ଧୁନାହାନ୍ତି। ବହୁତ ଅନେକ ଅନେକ ଅଛନ୍ତି, କାରଣ କ'ଣ ଭଗବାନ ଜାଣନ୍ତି କେମିତି କ'ଣ ତାଙ୍କୁ ବୁଝେଇବ କହିବା କଥା। ତେଣୁ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି, ବିଶେଷ କରି ଓଡ଼ିଶାରେ ଦେଖନ୍ତୁ, ଗଞ୍ଜାମରେ ହୁ ହୋଇକିରି ବଢ଼ିଲାଣି, ଏପଟେ ଯାଜପୁରରେ ହୁ ହୋଇ ବଢ଼ିଲାଣି, ବିଭିନ୍ନ ଜିଲ୍ଲାରେ ଯେଉଁ ଜିଲ୍ଲାରେ ଦେଖା ନଥିଲା ଜଣେ ଦେଖିଲା କେଉଁଠି, ସେଇ ପ୍ରବାସୀ କିଏ ସୁରତରୁ ଆସିଛି, କିଏ ମହାରାଷ୍ଟ୍ରରୁ ଆସିଛି, କିଏ କଲିକତାରୁ ଆସିଛି, କିଏ ହାଇଦ୍ରାବାଦରୁ ଆସିଛି, ସବୁ ବାହାରୁ ଆସିଛନ୍ତି। ତାହେଲେ ଏ ଅବସ୍ଥା ହେଲେ ଆପଣ ଭାବିଲେ ଆମେ କେଉଁଠି ରହିବା, କେମିତି ଯିବା, ସେମାନେ ବୁଝୁନାହାନ୍ତି। ଆଉ ଯିଏ ଅବୁଝା ହେଇଛି ସେଇ ଶୋଇଥିବ, ଯିଏ ତାକୁ ବୁଝେଇ ବସିବ କିଏ। ତେଣୁକରି ମୁଁ କହିଲି ନାଇଁ, କାଳେ କିଏ କ'ଣ କହିବ ଏପର୍ଯ୍ୟନ୍ତ କେହି କହିନାହାନ୍ତି, ତେଣୁକରି ମୁଁ କହିଲି ନାଇଁ ଟିକେ ମାସ୍କଟା ପିନ୍ଧିଦେବା। କହିଲା ବେଳେ ଅସୁବିଧା ଲାଗୁଛି, ଏଇଟା ଖସି ପଡ଼ୁଛି, ସେଇଟା ଖସି ପଡ଼ୁଛି, ଭେରି ନେଚୁରାଲ କଥା, ମନ ଖୋଲା କଥା ତ କହୁଛି, ଏଠି କିଛି ତ ଆକ୍ଟିଂ ନାହିଁ କି ମୋର ବି ମୁଖା ନାହିଁ। ତେଣୁ ଏଇଟାକୁ ଆମେ ମୁଖା କହିବା କି ତୁଣ୍ଡି କହିବା କି ମୁହଁରେ ପଟି କହିବା ସେଇଟା ଆମର ଉପରେ କଥା, କିନ୍ତୁ ମୁଖାଟା ଅତି ପ୍ରିୟ ଶବ୍ଦ ଜାଣିଛନ୍ତି। ସେ ଗୋଟେ ମୁଖା ପିନ୍ଧା ମଣିଷ, ଛଳନା କରୁଛି ମୁହଁ ଉପରେ ହସ, କିନ୍ତୁ ଭିତରେ ରାଗ, ଭିତରେ ହିଂସା, ଭିତରେ ଏନ୍ଭିୟସନେସ୍, ପ୍ରତିଶୋଧ ପରାୟଣ, କିନ୍ତୁ ଉପରେ ଚିକଣ କରି କଥା କହିବ। ଆମର ଗୋଟେ ଓଡ଼ିଆରେ ନାହିଁ କ'ଣ ମାନେ ଏକଦମ ପାଣିରେ ସର ପକେଇକି, ସରଟା କେଉଁଥିରେ ପଡ଼େ କ୍ଷୀରରେ ପଡ଼େ, ପାଣିରେ ସର ପକେଇକିରି କଥା କହିବ। ତେଣୁ ଏଇ ଯେଉଁ ବର୍ତ୍ତମାନ ମାସ୍କ ପିନ୍ଧା କଥା କୁହାହେଇଛି, ଯେଉଁ ଲୋକମାନେ ଓରିଜିନାଲ ମୁହଁରେ ମୁଖା ପିନ୍ଧିଛନ୍ତି, ମଣିଷ ମାନେ ଏକଦମ ଆକ୍ଟିଂ କରୁଛନ୍ତି ଛଳନା କରି, ତାଙ୍କର ଆଉ ଏଇଟା ପିନ୍ଧିବା ଦରକାର ନାହିଁ, କାରଣ ଅଲରେଡ଼ି ତ ତାଙ୍କ ମୁହଁରେ ଗୋଟେ ମୁଖା ଅଛି, ସିଏ ଯାହା ନୁହଁ ତାହା ମୁହଁରେ ଦେଖାନ୍ତି, କିନ୍ତୁ ଓରିଜିନାଲ ଜିନିଷଟା ତାଙ୍କର ଭିତରେ ଥାଏ। କ'ଣ ଠିକ କହୁଛି ନା, ବୁଝିପାରୁଛ ତ ସେ ମୁଖା କଥା। ତେଣୁ ସେଇ ଜିନିଷଟା ଆମେ କହନ୍ତି ନ ଅନୁସାରେ, ହଁ ଆକ୍ଟିଂ କରୁଥିଲା କିନ୍ତୁ ମୁଖା ଖସି ପଡ଼ିଲା, ଜଣା ପଡ଼ିଲା ପକ୍କା ଦଲାଲ, ପକ୍କା ଟାଉଟର ଅଛି, ଭଦ୍ରଲୋକ ସାଜିଥିଲା, ଭଦ୍ରଲୋକର ମୁଖା ପିନ୍ଧିକିରି କଥା କହୁଥିଲା, ଭିତରେ ରାକ୍ଷସ ପଣିଆ ଥିଲା, ଅମଣିଷ ଥିଲା, ଟାଉଟର ଥିଲା, ଦଲାଲ ଥିଲା, ମୁଖା ଖସି ପଡ଼ିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି ଏଭଳି ହେଇଗଲା, ପରିସ୍ଥିତି ଏଭଳି ହେଇଗଲା, ଏଇ କରୋନା ଅଦୃଶ୍ୟ ଶତ୍ରୁ ଅଦୃଶ୍ୟ ଭୂତାଣୁ ଆମକୁ ଏଭଳି ଭାବରେ ଡରେଇ ଦେଲା, ଆମେ ବାଧ୍ୟ ହୋଇ କିଣିଲୁ। ପ୍ରଥମ କଥା ଆପଣ ଜାଣିଛନ୍ତି 20 ଜିନିଷକୁ 100 ବିକିଦେଲେ ଲୋକ, ତାପରେ ସିନା ଘରେ ଘରେ ତିଆରି ହେଲା, ଟେଲର୍ମାନେ ତିଆରି କଲେ ଏବଂ ବାହାରୁ ଆସିଲା, ତା ଭିତରେ ବିଭିନ୍ନ ପ୍ରକାର ଅଛି, କଣାର ଅଛି, ମେଡିକେଟେଡ୍ ଅଛି, ସେମିତି ଆର ମୁଖା ବି ବହୁତ ପ୍ରକାର ଅଛି। ତେଣୁ ମୁଁ କହୁଛି ବନ୍ଧୁଗଣ, ଆସନ୍ତୁ ଆମେ ଏଇ କରୋନାରୁ, ଏଇ ଯେଉଁ ଭୂତାଣୁରୁ ରକ୍ଷା ପାଇବା ପାଇଁ ଏଇଭଳି ଗୋଟିଏ ମୁଖା ମୁହଁରେ ବାନ୍ଧିବା, କାଢ଼ିବା, ଧୋଇବା, ପିନ୍ଧିବା, ସଫେଇ କରିବା, ପୁଣି ପିନ୍ଧିବା ବା ଫୋପାଡ଼ି ଦେବା, କିନ୍ତୁ ଆର ମୁଖା ପିନ୍ଧିବା ନାହିଁ, ଯାହା ହୃଦୟ ତାହା ବାହାର ହେବା, ଓରିଜିନାଲ ହେବା, ଛଳନା କରିବା ନାହିଁ, ଆକ୍ଟିଂ କରିବା ନାହିଁ, ହିପୋକ୍ରାଟ ହେବା ନାହିଁ। କେତେ ଦିନ ମଣିଷ ବଞ୍ଚିବ ଦେଖୁଛନ୍ତି ବର୍ତ୍ତମାନ, ପୋକ ମାଛି ପରି କେମିତି ଅନ୍ୟ ଦେଶରେ ବଞ୍ଚୁଛନ୍ତି, ଯେତିକି ଦିନ ବଞ୍ଚିବା ମୁଖା ପିନ୍ଧିବାନି ଆର ମୁଖା, କିନ୍ତୁ ଏଇ ମାସ୍କଟା ପିନ୍ଧିବା ବାହାରକୁ ଗଲାବେଳେ, ସୋସିଆଲ ଡିଷ୍ଟାନ୍ସ ରଖିବା କରୋନା ପାଇଁ, କିନ୍ତୁ ମେଣ୍ଟାଲି ଏକ ହେବା,
ଫିଜିକାଲି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ ମେଣ୍ଟାଲି ଏକ ହେବା। ତେଣୁ ପରିବାର ସୁଖ ଶାନ୍ତି ରହିବ ଏବଂ ସ୍ନେହ ଶ୍ରଦ୍ଧା ରହିବ। ଖାଲି ହ୍ୱାଟ୍ସଅପ୍ରେ ପୋଷ୍ଟିଂ କରିଦେଲେ, ସେୟାରିଂ କରିଦେଲେ ହୁଏ ନା। ଯାହା ଭଲ ଭଲ ଜିନିଷ ଅଛି ତାକୁ ପଢ଼ିବା, ବୁଝିବା, ହେଜିବା, ଆଉ ଜୀବନରେ ଲଗେଇକିରି ପରିବର୍ତ୍ତନ ଆସିବ। ତେଣୁ ଯେତେବେଳେ ଆମ ଜୀବନରେ ପରିବର୍ତ୍ତନ ଆସିବ, ଆଉ ମୁଖା ପିନ୍ଧିବା ଦରକାର ପଡ଼ିବ ନାହିଁ। ଆମ ହୃଦୟର ଭାଷା ମୁହଁରେ ଦେଖାଯିବ। କୁହାଯାଇଛି କି ମୁହଁର ପରା ହେଉଛି ଫେସ୍ ଇଜ୍ ଦି ଇଣ୍ଡେକ୍ସ ଅଫ୍ ହାର୍ଟ। ହୃଦୟର ଯାହା ଭାଷା ମୁହଁରେ ରିଫ୍ଲେକ୍ଟ ହେଇଯିବ, ଆପଣ ଚାହାନ୍ତୁ ନ ଚାହାନ୍ତୁ। ତାହେଲେ ହେଲା, ହଉ ତାହେଲେ ଆପଣ ସରିଲା ପୂର୍ବରୁ ଏଇଟା କାଢ଼ିଦେବା ନା। ଟିକେ ଭଲ କହୁ, ହୋ କି ଆରାମ ଲାଗିଲା ଏଇଠି ଘର ଭିତରେ। ହଉ ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି 11:30। ମତାମତ ଦେବେ, ଏଇ ଫେସବୁକ୍ରେ ଟିକେ ଅସୁବିଧା ଅଛି ବୋଲି ବିଭିନ୍ନ ଗ୍ରୁପ୍ରେ ସେୟାର କରି ହେଉନାହିଁ, କିନ୍ତୁ ଏତିକିରେ ଯେତିକି ବି ଦେଖୁଛନ୍ତି ଆମେ ତାଙ୍କ ପାଖରେ କୃତଜ୍ଞ ଧନ୍ୟ। କିଛି ତ ମିଳିବ ଜୀବନ ଖୁସି କରିବାରେ, ଗୋଟିଏ ଉଦ୍ଦେଶ୍ୟ ହସିବା, ହସେଇବା, ପ୍ରେମ ସେ ଚିନ୍ତା, କେୟାରଫୁଲ ରହୁଛି। ଆଜ୍ଞା ନମସ୍କାର।